ଦୁର୍ନୀତି ଭ୍ରଷ୍ଟାଚାର ଓ ବ୍ୟଭିଚାରରେ ଉବୁଟୁବୁ ରାଜ୍ୟ ସରକାର ଯେଭଳି ଭାବେ ଅଗଣତାନ୍ତ୍ରିକ ସରକାର ଚାଲିଛି ଏହାକୁ ପ୍ରତିବାଦ କରି ନାଉଗାଁ ବ୍ଲକ ଆଜି ଘେରିଛି। ବିଜେପି ଏବଂ ଜନ ଆକ୍ରୋଶ ସମାବେଶ କରିଛନ୍ତି ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି ଇଏ ଯେଉଁ ଭଳିଆ ଦୁର୍ନୀତି ଚାଲିଛି ଏ ଦୁର୍ନୀତିରୁ ନିର୍ବୃତ ରୁହନ୍ତୁ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ଉପସଭାପତି ଗୋଲେଖ ମହାପାତ୍ର। ସାର୍, ମୁଁ ଯେଉଁ କଥା କହିଲି 23 ବର୍ଷ ଶାସନରେ ଅନେକ ଦୁର୍ନୀତିରେ ଉବୁଟୁବୁ ରାଜ୍ୟ ସରକାର, କିନ୍ତୁ ସେମାନେ ଯେଭଳି ଭାବେ ଗୋଟିଏ ମିଛ ବାହାନା କରି ସାଧାରଣ ଲୋକଙ୍କୁ କହୁଛନ୍ତି ଆମେ ଉନ୍ନତି କରୁଛୁ, ତାପରେ କ'ଣ ପ୍ରତିକ୍ରିୟା ରହିଛି? କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଯେ ଲମ୍ବା ସମୟର ଓଡ଼ିଶାରେ ଶାସନ କଲାପରେ ଆଜି ଏ ସରକାରକୁ ବିଭିନ୍ନ ଯୋଜନା କରିବାକୁ ପଡ଼ୁଛି। ତାର କାରଣ ହେଉଛି ଲମ୍ବା ସମୟ ଶାସନ ପରେ ମଧ୍ୟ ଲୋକଙ୍କ ପାଖରେ ଯୋଜନା ପହଞ୍ଚିଲା ନାହିଁ। ଆପଣ ଦେଖନ୍ତୁ, ଆଜି ଆମେ ଏଠି ଯେଉଁ ବ୍ଲକ ଅଫିସ୍ ସାମ୍ନାରେ ଏଠି ଧାରଣା ଦେଇଛୁ। ଏଠି ଯେଉଁ ଲୋକମାନେ ଯେ ଆସିଥିଲେ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନାରୁ ଜଣାପଡ଼ିଲା ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପଠାଯାଉଥିବା ସମସ୍ତ ଯୋଜନା ଏଠି ଫେଲ୍। ଗର୍ଭବତୀ ମା ପାଖକୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅନୁସାରେ ମାତୃତ୍ୱ ସୁରକ୍ଷା ଯୋଜନାରେ ଯେଉଁ ଜିନିଷ ଆସୁଛି ତାହା ମଧ୍ୟ ଏଠି ପହଞ୍ଚୁ ନାହିଁ। ଅଙ୍ଗନବାଡ଼ି ପାଇଁ ଭାରତ ସରକାର ଯେତେ ଯୋଜନା କରିଛନ୍ତି, ଛୋଟ ପିଲାକୁ ବଢ଼ିଆ ଛତୁଆ ଦେବାଠୁ ଆରମ୍ଭ କରି ଅଣ୍ଡା ଦେବାଠୁ, ପୁଷ୍ଟିକର ଖାଦ୍ୟଠୁ ଆରମ୍ଭ କରି ରେନ୍କୋଟ୍, ବ୍ୟାଗ୍, ଜୋତା, ବିଭିନ୍ନ ପ୍ରକାର ଯୋଜନା, କିନ୍ତୁ ପଚାରିଲା ପରେ ଜଣାପଡ଼ିଲା ଯେ ସେ ଜିନିଷ ଏଠି ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ଆଜି ଚାଉଳ କିଲୋରେ ଭାରତ ସରକାର 32.50 ଟଙ୍କା ରାଜ୍ୟ ସରକାରଙ୍କୁ ଦେଉଛନ୍ତି। ରାଜ୍ୟ ସରକାର କହିଲେ ଆମେ ହେଉଛୁ ସରପ୍ଲସ୍ ଷ୍ଟେଟ୍, ଆମକୁ ପଇସା ଦେଇଦିଅ, ଆମକୁ ଚାଉଳ ଦିଅନି। ଭାରତ ସରକାର 32.50 ଦେଲେ। ଆପଣ ଏଇଠି ଦେଖନ୍ତୁ ଲୋକମାନଙ୍କ ପାଖରେ ଏ ଚାଉଳ ଯେଉଁଠି ମିଳୁଛି ତାକୁ ନେଇକି ଯଦି ବିକ୍ରି କରୁଛନ୍ତି, ସେ ଚାଉଳ ଦାମ ହେଉଛି 14 ଟଙ୍କା, ତାହେଲେ ଚାଉଳର ବାକି ପଇସା ଗଲା କୁଆଡ଼େ? ଏଠି ଆପଣ ଦେଖନ୍ତୁ ବହୁତ ଜାଗାରେ ପାଇଖାନା ତିଆରି ହେଇଛି, ପାଇଖାନା ଭିତରେ ଛଣ ଥୁଆ ହେଇଛି, ସେ ଘର ଲୋକଙ୍କୁ ପଚାରିଲେ କହୁଛନ୍ତି 6,000 ଟଙ୍କା ମିଳିଛି, ଆଉ 6,000 ଟଙ୍କା ଖାଇଲା କିଏ? କେଉଁ ଯୋଜନାର କଥା ଆପଣମାନଙ୍କୁ କହିବି? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏଠି ବିଜୁ ଜନତା ଦଳର ନେତାମାନେ ସ୍ୱାମୀ ସ୍ତ୍ରୀ ବଦଳି ଦେଇଛି, ସ୍ତ୍ରୀ ସ୍ୱାମୀ ବଦଳି ଦେଇଛି, ବାପ ଆଉ ଜଣଙ୍କୁ ସ୍ୱାମୀ କରିଦେଇଛି, ମା ବାପ ଆଉ ଜଣଙ୍କୁ ସ୍ତ୍ରୀ କରିଦେଇଛି, ମା ଆଉ ଜଣଙ୍କୁ ସ୍ୱାମୀ କରିଦେଇଛି। ଗୋଟିଏ ଘର 8 ପଟରେ 8ଟା ପ୍ରଧାନମନ୍ତ୍ରୀ ଆବାସ, ଗରିବ ଲୋକ ପାଇଲେ ନାହିଁ। ଆଜି ପର୍ଯ୍ୟନ୍ତ ଯେଉଁ ଟାର୍ଗେଟ୍ ଥିଲା ଓଡ଼ିଶାରେ ସେ ପ୍ରଧାନମନ୍ତ୍ରୀ ଆବାସ ସେମାନେ କରିପାରିଲେ ନାହିଁ। ପ୍ରଧାନମନ୍ତ୍ରୀ 28 ଲକ୍ଷ ଘର ଦେଲେ, ତାପରେ ବି ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। ତେଣୁ ଆପଣ ଯଦି ଦେଖିବେ ସାମଗ୍ରିକ ଭାବରେ ଇଏ ଗୋଟେ ଦୁର୍ନୀତିର ଗନ୍ତାଘର ହୋଇଯାଇଛି ଏବଂ ଦୁର୍ନୀତିର ସେଣ୍ଟର ହେଉଛି ବ୍ଲକ ଅଫିସ୍। ଏ ବ୍ଲକ ଅଫିସ୍ ସାଙ୍ଗରେ ଏଠିକାର ସ୍ଥାନୀୟ MLA, ଏଠିକାର ମନ୍ତ୍ରୀ ଏମାନେ ମିଶି ଯାଇଛନ୍ତି। ଏଠି ତାଙ୍କର ଯୋଜନା ଚାଲିଛି, ଯାହା ଯୋଜନା ଆସୁଛି ଆମେ ହଡ଼ପ କରିବା, କହିବା ତୁମକୁ କିଛି ମିଳିନି। ଯୋଜନା ଆଣିଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା, ଆପଣ ଜାଣିଥିବେ ଯେତେବେଳେ ନିର୍ବାଚନ ଆସେ ଅନେକ ଏଇଭଳି ଯୋଜନା ଆସେ, କିନ୍ତୁ ନିର୍ବାଚନ ସରିଗଲା ପରେ ସେ ଯୋଜନା ଗୁଡ଼ିକ ସ୍ଥାନ ପାଲଟିଯାଏ, ତାପରେ କ'ଣ? ଦେଖନ୍ତୁ, ଗତ ନିର୍ବାଚନ ସମୟରେ ସରକାର ଆଣିଥିଲେ କାଳିଆ ଯୋଜନା, ବନ୍ଦ କରିଦେଲେ, 2 ବର୍ଷ ପର୍ଯ୍ୟନ୍ତ ଦେଲେନି। ଆମେ ପାର୍ଟି କରିବାରୁ ତାକୁ ପୁଣି କମେଇକିରି ଲୋକଙ୍କୁ ଦେଲେ, ତା ବନ୍ଦ ହୋଇଗଲା। ପିଠା ଯୋଜନା, ସିଏ ବନ୍ଦ ହୋଇଗଲା। ଅନେକ ଯୋଜନା ଯେଉଁଟା ଆସିଥିଲା ବନ୍ଦ ହୋଇଗଲା। ଏବେ ସରକାର 25 ବର୍ଷ ଶାସନ ପରେ କହୁଛନ୍ତି ମୋ ଓଡ଼ିଶା ନବୀନ ଓଡ଼ିଶା, କାହିଁ ଆଜି ପର୍ଯ୍ୟନ୍ତ କ'ଣ ତୁମର ପଞ୍ଚାୟତର ବିକାଶ ହୋଇନି? ତା'ମାନେ ମାନୁଛ 25 ବର୍ଷ ଭିତରେ ପଞ୍ଚାୟତର ବିକାଶ ହୋଇନି? ତାହେଲେ ତୁମେ ସ୍ୱୀକାର କରୁଛ ଯେ 25 ବର୍ଷ ଭିତରେ ପଞ୍ଚାୟତର ବିକାଶ ହୋଇନି ଏବଂ ବର୍ତ୍ତମାନ ନୂଆ ଯୋଜନା କରିଛନ୍ତି ଲକ୍ଷ୍ମୀ ଯୋଜନା, କ'ଣ ନା ଆମେ ବସ୍ ଯୋଡ଼ିବୁ ଗାଁକୁ ଗାଁ? 25 ବର୍ଷ ଭିତରେ ତୁମେ ଯୋଡ଼ି ପାରିଲନି? ତେଣୁ ଇଏ ସରକାର ବତେଇ ଦେଉଛି ଲୋକଙ୍କୁ ଯେ ମୁଁ ଓଡ଼ିଶା ପାଇଁ କିଛି କରିନି, ମୁଁ ଯୋଜନା କରିକିରି କରିବି। ତେଣୁ 2ଟି କଥା, ଗୋଟିଏ କଥା ହେଉଛି ସ୍ୱୀକାର କରୁଛି ମୁଁ କରିନି, ଆଉ ଗୋଟିଏ କଥା ହେଉଛି ହରିଲୁଟ୍ ପାଇଁ ଯୋଜନା, କର୍ମୀ ବଞ୍ଚାଇବା ପାଇଁ ଏ ଯୋଜନା, ଲୋକଙ୍କୁ ସୁବିଧା ପହଞ୍ଚାଇବା ପାଇଁ ଏ ଯୋଜନା ନୁହଁ। ତେଣୁ ବିଜୁ ଜନତା ଦଳ ସରକାର ବାସ୍ତବରେ ଏ ସରକାରର ଯୋଜନା ହେଉଛି ହରିଲୁଟ୍ ଯୋଜନା। ଏହାର ସବୁ ଯୋଜନାର ନାଁ ହେଉଛି ହରିଲୁଟ୍ ଯୋଜନା। କେମିତି କେନ୍ଦ୍ର ସରକାର ପଠାଉଥିବା ଟଙ୍କାକୁ ହରିଲୁଟ୍ କରାଯିବ ସେ ଯୋଜନା ସେମାନେ କରୁଛନ୍ତି, ଆଉ ତା ଦେହରେ ପ୍ରମୁଖ ଭୂମିକା ନେଇଛନ୍ତି ସ୍ଥାନୀୟ ବିଧାୟକ, ବିଜୁ ଜନତା ଦଳର ସ୍ଥାନୀୟ ବିଧାୟକ ଏବଂ ସରକାରୀ ଅଫିସର, ବ୍ଲକ ଅଫିସର BDO ଠୁ ଆରମ୍ଭ କରି ତଳ କର୍ମଚାରୀ ପର୍ଯ୍ୟନ୍ତ ଆପଣ ଯାହା ଦେହରେ ହାତ ମାରିବେ ତା ପାଖରେ 20 କୋଟି ଟଙ୍କା। ଭାରତ ବର୍ଷ ଭିତରେ ଅଧିକା ଭିଜିଲାନ୍ସ ରେଟ୍ ଓଡ଼ିଶାରେ ହେଉଛି, ଅଧିକା ପଇସା ଯୋଗାଡ଼ ହେଉଛି। ମୋତେ କୁହନ୍ତୁ, ଗୋଟେ ଲୋକ ଘରେ ଆଜି ଭିଜିଲାନ୍ସ ରେଟ୍ ହେଉଛି 20 କୋଟି ଟଙ୍କା ମିଳୁଛି, ସେ କ'ଣ ଗୋଟେ ଦିନରେ ଗଲା? ସେ ଆରମ୍ଭରୁ କରିଛି, ତେଣୁ ତାକୁ ଗୋଟେ ସୁଯୋଗ ଦିଆଯାଇଛି। ଯେ ସୁଯୋଗ ଦେଉଛନ୍ତି, ଭାବୁଛନ୍ତି ଆମେ କିଛି ଲୋକ ଘରେ ଭିଜିଲାନ୍ସ ରେଡ୍ କରେଇଦେବୁ, ଦେଖେଇଦେବୁ ଆମେ ଧରୁଛୁ, ସେଇଥିରେ ତ ତୁମେ ଧରା ପଡ଼ୁଛ। ଭାରତ ବର୍ଷ ଭିତରେ ଅଧିକା କରପ୍ଟେଡ୍ ଲୋକ ଓଡ଼ିଶାରେ ଅଛନ୍ତି, ତୋ ସରକାରୀ ଅଫିସର। ତେଣୁ ଗୋଟିଏ କରପ୍ଟ ସରକାର କରପ୍ସନ୍ର ଚରମ ସୀମାରେ ପହଞ୍ଚିଛି, ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ତେଣୁ ଏଥର ଲୋକମାନେ ମନ ବଳେଇଲେଣି, ଯେଉଁ ଜନ ଆକ୍ରୋଶ ଅଛି ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ଆଡ଼କୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।